ହଣ୍ଡାର ଗ୍ରାଜିଆ 2018 ଫାଷ୍ଟ ଓନର ବି ଅଛି, ବାଡ଼ି ବହୁତ ଭଲ କଣ୍ଡିସନରେ ବି ଅଛି, ଖାଲି ତେଲ ପକେଇବେ, ଇଞ୍ଜିନ ଅଏଲ ଚେଞ୍ଜ କରିବେ, ଚଲେଇବେ। ରିଫାଇନାନ୍ସ ସୁବିଧା ଆମ ପାଖରେ ଅଛି, IDFC ର ଆରାମରେ ଆପଣଙ୍କର ଇଏ ହେଇଯିବ। ଆମର ଗାଡି ଭଲ ହିଁ ଅଛି ସବୁ, ଆପଣ ଆଇଲେ ନିଜେ ଦେଖିପାରିବେ। ନମସ୍କାର ଭାଇ, ଆପଣ ନାଁଟି କ'ଣ? ତନ୍ମୟ ନାୟକ। କୋଉଠୁ ଆସିଛନ୍ତି? ଜଗତସିଂହପୁରରୁ। ଆଜି ରାଜଲକ୍ଷ୍ମୀ ମାର୍କେଟରୁ ଗାଡି ଡେଲିଭରି ନେଉଛନ୍ତି? ଆଜ୍ଞା। ରାଜଲକ୍ଷ୍ମୀ ମାର୍କେଟିଂ ଯୋଉ ସୋରୁମଟି ଅଛି କଟକରେ, ଆପଣ କେମିତି କ'ଣ ଜାଣିଲେ? ଅନଲାଇନରେ ଦେଖିଲୁ, କଲ୍ କରିକି ଆସି ପହଞ୍ଚିଲୁ, ଗାଡି ବି ଦେଖିଲୁ ଭଲ ଅଛି। ଆଚ୍ଛା। ମୁଁ ବି ଯୋଉ ଗାଡି ନେଉଛି ସେଟା କଣ୍ଡିସନ ଭଲ ଅଛି। ଆଚ୍ଛା। ତାପରେ ବି ରିଫାଇନାନ୍ସ ହେଇପାରୁଛି। ଆଚ୍ଛା, ସବୁ ସୁବିଧା ଅଛି। ତାହେଲେ ଆପଣ ପ୍ରଥମ କଲ୍ କଲେ, ସବୁ ଠିକ୍ଠାକ୍ ବିହେଭିୟର ବଢ଼ିଆ ଲାଗିଲା, ଆପଣ ରେସପଣ୍ଡ ବଢ଼ିଆ ଦେଲେ, ଆପଣ ଯୋଉଟା ଭାବିକି ଆସିଥିଲେ ଆଜ୍ଞା ସେଇ ପ୍ରାଇସରେ ଆପଣଙ୍କୁ ଏ ଜାଗାରେ ମିଳିପାରିଲା? ଆଜ୍ଞା ଆଜ୍ଞା, ମିଳିଲା ନିଶ୍ଚିନ୍ତ। ଖୁସି ଅଛନ୍ତି? ଆଜ୍ଞା। ତ ଆପଣଙ୍କର କେମିତି କ'ଣ ରିଫାଇନାନ୍ସ ନେଲେ, ଡାଇରେକ୍ଟ ନେଲେ? ନାଇଁ, ରିଫାଇନାନ୍ସ କଲୁ। ରିଫାଇନାନ୍ସ ନେଲେ କେତେ ଡାଉନ୍ ପେମେଣ୍ଟ ଦେଲେ? 20,000। କୋଉ ମଡେଲ ସ୍କୁଟି ନେଲେ? ଆମର 5G ଆକ୍ଟିଭା। 5G ଆକ୍ଟିଭା ନେଲେ, ବହୁତ ବଢ଼ିଆ। କେତେ ପ୍ରାଇସ ରହିଲା ସେଟା? ରହୁଛି ଗାଡି 55,000। 55,000। ଆପଣ ଲାଗିଲା ଯେ ମାର୍କେଟ ଠୁ ରାଜଲକ୍ଷ୍ମୀ ଯୋଉ ସୋରୁମ ଟି ରହିଛି ସବୁଠୁ ଭଲ ପ୍ରାଇସ, ଭଲ କଣ୍ଡିସନ ଦଉଛନ୍ତି? ନାଇଁ, ଭଲ କଣ୍ଡିସନ, ଭଲ ପ୍ରାଇସ ବି ଅଛି, ମାନେ କଣ୍ଡିସନ ହିସାବରେ ପ୍ରାଇସ ବଢ଼ିଆ। ହଁ, ଭଲ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ଆଜି ପ୍ରକାଶ ଟିଭି 24। ଆଜି ଆମେ ପ୍ରତ୍ୟେକ ଦିନ ଭଳି ସେମ୍ ୟୁଜ୍ ବାଇକ୍ ବା ୟୁଜ୍ ଗାଡି ଉପରେ ଭିଡ଼ିଓ ନେଇ ଆସୁଛୁ। ଆଜି ପୁରା ଗୋଟେ ବ୍ରାଣ୍ଡର, ହୁଣ୍ଡାର କେବଳ ବ୍ରାଣ୍ଡର ସ୍କୁଟି ଆଇଟମ୍ ଆପଣଙ୍କୁ ଆଜି ଦେଖେଇବୁ, ୟୁଜ୍ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି। ଆଜି ଆମେ ପହଞ୍ଚାଇଛୁ କଟକ ମହମଦିଆ ବଜାର ରାଜଲକ୍ଷ୍ମୀ ମାର୍କେଟିଂରେ। ଆଜି ଆପଣମାନଙ୍କୁ ରାଜଲକ୍ଷ୍ମୀ ମାର୍କେଟରେ କେମିତି କ'ଣ ବାଇକ୍ ରହିଛି ବା କେମିତି କ'ଣ ସ୍କୁଟି ରହିଛି ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। କେମିତି କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି, କୋଉ ଇୟର୍ର ଗାଡ଼ି ରହିଛି, ପ୍ରାଇସ୍ କେତେ ରହିଛି, ତା ସହିତ ରିଫାଇନାନ୍ସ ହେଇପାରୁଛି କି ନାହିଁ, ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ରଖିବା। ଆଜି ଭିଡ଼ିଓକୁ ବେଶୀ ବଡ଼ ନ କରି ଆଉ ଡେରି ନ କରି ଆପଣଙ୍କୁ ଗୋଟି ଗୋଟି ସମସ୍ତ ହୁଣ୍ଡା ସ୍କୁଟିର ଇନଫର୍ମେସନ୍ ଜଣେଇବା। ରାଜଲକ୍ଷ୍ମୀ ମାର୍କେଟିଂର ଭାଇ ରହିଛନ୍ତି, ଆଜି ଆମକୁ ସମସ୍ତ ଇନଫର୍ମେସନ୍ ଜଣେଇବେ। ରଶି ଭାଇ କେମିତି କ'ଣ ଅଛନ୍ତି? ଭଲ ଅଛି ଆଜ୍ଞା। ଆଉ ନ୍ୟୁ ଇୟରରେ ଦର୍ଶକ ବନ୍ଧୁ ଦେଖୁଛନ୍ତି କୋଉ କୋଉ ମଡେଲର ଗାଡି ଆପଣ, ହୁଣ୍ଡା ତ ବ୍ରାଣ୍ଡ ଆପଣଙ୍କର ମୁଁ ଆଗରୁ ଜାଣିଛି, ଆପଣଙ୍କୁ ଭିଡ଼ିଓ ଆଗରୁ ବନେଇଥିଲି, ଏବେ ରିସେଣ୍ଟ କୋଉ କୋଉ ମଡେଲର ଗାଡି ଆପଣଙ୍କ ପାଖରେ ଅଛି, କୋଉ ଇୟରର ଗାଡି ରହିଛି? ଗ୍ରାଜିଆ ଅଛି, ଆକ୍ଟିଭା 3G 4G 5G 6G ଆଭେଟର ଫ୍ୟାସିନୋ ଭେସ୍ପା ଜୁପିଟର ମାଷ୍ଟର ବାଷ୍ଟର ଏସବୁ ଗାଡି ରହୁଛି। ସ୍କୁଟି ଉପରେ ସବୁ ପ୍ରାୟ ଭେରାଇଟି ରହୁଛି ଆମ ପାଖରେ, ହଣ୍ଡା ମେନ୍ ରହୁଛି ଆଉ। ଆଚ୍ଛା, ଆଉ ଦର୍ଶକମାନେ ଦେଖୁଛନ୍ତି, ଖାଲି ଲୋକେସନ ଆଡ୍ରେସଟା ଜଣେଇ ଦିଅନ୍ତୁ। ଆମର କଟକ ହାଇକୋର୍ଟ ପାଖରେ ମହମଦିଆ ବଜାର ଜଗନ୍ନାଥ ମନ୍ଦିର ପୁରା ପାଖରେ ରହୁଛି। ଆଚ୍ଛା, ଅଧିକ ଇନଫର୍ମେସନ ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବ, କଣ୍ଟାକ୍ଟ କରିକି ସମସ୍ତ ଇନଫର୍ମେସନ ଆପଣ ନେଇପାରିବେ। ତାହେଲେ ଯିବା, ଆଉ ଡେରି କରିବାନି, ଏଉଠୁ ଷ୍ଟାର୍ଟ କରିବା। ରହିଛି ହୁଣ୍ଡାର ସ୍କୁଟି, ରହିଛି ରସିମ ଭାଇ, କୋଉ ଇୟରର ପ୍ରାଇସ୍ କେତେ କ'ଣ ରହିଛି? ସାର୍ ହେଉଛି ହୁଣ୍ଡାର ଗ୍ରାଜିଆ 2018 ଫାଷ୍ଟ ଓନର ବି ଅଛି, ବାଡ଼ି ବହୁତ ଭଲ କଣ୍ଡିସନରେ ବି ଅଛି। ଏହାର ପ୍ରାଇସ୍ ଆସିବ 50,000, 50,000। 50,000 ଯୋଉ ପ୍ରାଇସ୍ କହିଲେ, କେହି ଆସିଲେ ଅନଟେବଲ ନେଗୋସିଏବଲ ହେଇପାରିବ? ନିଶ୍ଚିତ ନେଗୋସିଏବଲ ରହିବ, କିଛି ଚେଷ୍ଟା ରହିବ। ଇଞ୍ଜିନ କେମିତି କ'ଣ କଣ୍ଡିସନ? ଭଲ କଣ୍ଡିସନ ଅଛି, ଓନର୍ସିଲ ନମ୍ବର 1 ବି ଅଛି, ଭଲ କଣ୍ଡିସନ ବି, ଭଲ କଣ୍ଡିସନ। ଚାଲିଛି କେତେ? ଚାଲିଛି ସେଇ 27,000 ନା 28,000 ସମଥିଙ୍ଗ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ଆପଣ ଗୋଟେ ହୁଣ୍ଡାର ଗାଜିଆ ଗାଡି ପାଇପାରିବେ, ଆଉ ବଢ଼ିଆ କଣ୍ଡିସନ ରହିଛି, ଫାଷ୍ଟ ଓନର ରହିଛି। ତାପରେ ଜାଣିବା ନେକ୍ସଟ ସ୍କୁଟି ରହିଛି ଗୋଟେ ଫ୍ୟାସିନ ଅଫ ଦେ ସାଇଡ୍, ଏଟା ୟାମା ଫ୍ୟାସିନ 2017 ର ଅଛି, ଏହାର ଫାଷ୍ଟ ଓନର ଅଛି, ଇଏ ହେଉଛି 2017 ମଡେଲ, ଏହାର ପ୍ରାଇସ୍ ଆସିବ 38,000। 38,000 ଡିସକାଉଣ୍ଟ ବି ହେଇପାରିବ? ଡିସକାଉଣ୍ଟ ବି ହେଇଯିବ। ଚାଲିଥିବ କେତେ? 30,000 ସମଥିଙ୍ଗ। 30,000। ଇଞ୍ଜିନ କଣ୍ଡିସନ କେମିତି? ଭଲ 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 ଅଛି, 38,000 ମିଳିପାରିବ। ଦର୍ଶକ ବନ୍ଧୁ, ଗୋଟେ ୟାମା ଫାସିନୋ 38,000, ତା ଦେହରେ ପୁଣି ଅନଟେବଲ ନେଗୋସିଏବଲ ହେଇପାରିବ। ଆପଣ ଭିଜିଟ୍ କରନ୍ତୁ ରାଜୁଲି ମାର୍କେଟରୁ, ଆପଣ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ ଗାଡି ପାରିବେ। ତାପରେ ନେକ୍ସଟ ଗାଡି ଯିବା, ଭେସ୍ପା ଗୋଟେ ରହିଛି, କ୍ୟାମେରା ସଙ୍ଗେ ଏଇପଟେ ଆଗକୁ ପଳାଇ ଆସ, ଭେସ୍ପା ଗାଡିଟିଏ ଦେଖ, ବହୁତ ବଢ଼ିଆ କ୍ୟୁଟ୍ ଗାଡିଟେ ରହିଛି। କୋଉ ଇୟର ପ୍ରାଇସ୍ କେତେ? 2018 ଅଛି ଭେସ୍ପା, ଆପଣଙ୍କର ଇୟର ପ୍ରାଇସ୍ ଆସିବ 40,000 ଟଙ୍କା। 40,000 ନେଇକି ଯାଇପାରିବେ। ତାପରେ ନେକ୍ସଟ ସ୍କୁଟି ରହିଛି ଗୋଟେ ହୁଣ୍ଡାର, କୋଉ ଇୟର ଭାଇ ପ୍ରାଇସ୍ କେତେ, ମଡେଲ କ'ଣ ରହିଛି? ଏଇଟା ଆପଣଙ୍କର ଆସିବ 2018 ଅଛି, ଇ ଫାଷ୍ଟ ଓନର ଅଛି, ଇଏ ଆପଣଙ୍କର ପ୍ରାଇସ୍ ଆସିବ 50,000। 50,000 ଡିସକାଉଣ୍ଟ ବି ଅଛି। ଇଞ୍ଜିନ କଣ୍ଡିସନ ଜାଣେ କେମିତି କ'ଣ? ଆମ ପାଖରେ ଯୋଉ ବି ଗାଡି ନେବେ ଇଞ୍ଜିନ କଣ୍ଡିସନ ଭଲ ପାଇବେ, ପ୍ରାୟ ସବୁ ଗାଡି ଲାଗୁଛି ଫାଷ୍ଟ ଓନର ଆପଣ ରଖିଛନ୍ତି। ଆଉ ଜାଣିବା, ଏଇଠି ଆଉ ଗୋଟେ ହ୍ୱାଇଟ କଲର ହୁଣ୍ଡା ରହିଛି,
କୋଉ ଇୟର୍ର ପ୍ରାଇସ୍ କେତେ ରହିଛି? 2018ର ଅଛି, ଏହାର ପ୍ରାଇସ୍ ଆସିବ 45,000। ଆବେଟର ବୋଧେ? ଆବେଟର। କେତେ ପ୍ରାଇସ୍ କହିଲେ? 2018ର 45। 45ର ଡିସକାଉଣ୍ଟ ହେବ, ଫାଷ୍ଟ ଓନର ଅଛି। ଫାଷ୍ଟ ଓନର। ଚାଲିଛି ଥିବ କେତେ? ଚାଲିଥିବ ସେ 20,000 ଭଳି। 20,000। ତାପରେ ଆଉ ଗୋଟେ ହୁଣ୍ଡାର ସେ ଆବେଟର ରହିଛି, କୋଉ ଇୟର୍ର ପ୍ରାଇସ୍ କେତେ? 2016ର ଅଛି, ଇଏ ଆପଣଙ୍କୁ ଆସିବ 40,000 ଟଙ୍କା। 40,000 ଡିସକାଉଣ୍ଟ ବି ଅଛି। ଇଞ୍ଜିନ୍ କଣ୍ଡିସନ କେମିତି? ଭଲ ଅଛି, ବହୁତ ଭଲ। ଆଜ୍ଞା। ଫାଷ୍ଟ ଓନର ରହିଛି? ଫାଷ୍ଟ ଓନର। ତାପରେ ହୁଣ୍ଡାର ଏଠି ଆଉ ଗୋଟେ କଣ ଆକ୍ଟିଭ ନା ଆବେଟର? ସେଟା ଆବେଟର ଅଛି, 2018ର। ଆଚ୍ଛା। 2018ର ଆସିବ, ଇଏ ଆପଣଙ୍କୁ ଆସିବ 50,000। 50,000 ରେ ଫିର ତା ଦେହରେ ଡିସକାଉଣ୍ଟ ରହିଛି। ଡିସକାଉଣ୍ଟ ବି ଅଛି। ଇଞ୍ଜିନ୍ କଣ୍ଡିସନ କେମିତି କଣ? ପୁରା ଭଲ କଣ୍ଡିସନ। କେତେ କିଲୋମିଟର ଚାଲିଛି ଗାଡ଼ି? ସେଇ 28,000-30,000 ଭିତରେ ଚାଲିଛି। 28,000-30,000। କେତେ ପ୍ରାଇସ୍ କହିଲେ? 50,000। 50,000 ରେ ଡିସକାଉଣ୍ଟ। ସବୁ ଗୋଟେ ଆବେଟର ଦେଖନ୍ତୁ, ବହୁତ ବଢିଆ କଲର ରହିଛି। 50,000 ରେ ଆପଣ ତା ଦେହରେ ପୁଣି ଆସିକି ରାଜଲାମିରେ ଭିଜିଟ୍ କରନ୍ତୁ, ଡିସକାଉଣ୍ଟ ମିଳିପାରିବ। ବହୁତ ବଢିଆ ସ୍କୁଟି ଗୋଟେ ଆପଣ ପାଇପାରିବେ ରାଜଲାମିରୁ। ଏଇ ଜଣେ ଭାଇ ଆଉ ଗୋଟେ ହୁଣ୍ଡା ରହିଛି, କୋଉ ଇୟର ମଡେଲ କ'ଣ? 2017ର ଅଛି, ଇଏ ଆପଣଙ୍କୁ ଆସିବ 46,000-46,000 ଟଙ୍କା। 46,000 ଆବେଟର ବି? 46,000। 46,000 ଫାଷ୍ଟ ଓନର ଅଛି? ଫାଷ୍ଟ ଓନର ଅଛି। ଚାଲିଥିବ କେତେ ଭାଇ? ଚାଲିଥିବ ସେଇ ଆପଣଙ୍କର 22,000 ଚାଲିଥିବ। 22,000। ତାପରେ ଏଠି ଆଉ ଗୋଟେ ହୁଣ୍ଡାର ଆକ୍ଟିଭ ଆବେଟର ରହିଛି, କୋଉ ଇୟର ର ପ୍ରାଇସ କେତେ? 2019ର ଅଛି, ଏହାର ପ୍ରାଇସ ଆସିବ 52,000। 52,000। ଯେତିକି ଗାଡି ଆମକୁ ପ୍ରଥମରେ ଦେଖେଇଦେଲେ, ସବୁ ଇଞ୍ଜିନ କଣ୍ଡିସନ ଆପଣ ଓକେ କରି ରଖିଛନ୍ତି, ଯେ ନେବେ କଷ୍ଟମର ପୁରା ନେଇକି ଆରାମସେ ଚଲେଇବେ, ଆରାମରେ ଚଲେଇବେ, ଚଲେଇବେ, ତେଲ ପକେଇବେ, ଇଞ୍ଜିନ ଅଏଲ ଚେଞ୍ଜ କରିବେ, ଚଲେଇବେ। ଜାଣିବା ରିଫାଇନାନ୍ସ ଉପରେ, ଯେ କଷ୍ଟମର ଚାହାନ୍ତି ତ ସମସ୍ତେ ଚାହାନ୍ତି ସଦାବେଳେ କମ୍ ପ୍ରାଇସ୍ରେ ଗୋଟେ କେମିତି ଗାଡ଼ି ମିଳିବ, କେଉଁଠି 0 DP ମିଳିଯାଉଛି, କେଉଁଠି କେତେ DP ଆପଣ ରହୁଛି, ଷ୍ଟାର୍ଟିଂ ରହୁଛି, ଆଉ ରିଫାଇନାନ୍ସ ସୁବିଧା ଆପଣଙ୍କର କ'ଣ ରହିଛି? ରିଫାଇନାନ୍ସ ସୁବିଧା ଆମ ପାଖରେ ଅଛି, IDFC ର ଆରାମରେ ଆପଣଙ୍କର ଇଏ ହେଇଯିବ, ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଚ୍ଛା। ଆପଣ DPC 20,000 ଟଙ୍କା ଦେଇଦେଲେ ଆପଣ ନେଇପାରିବେ ଗାଡ଼ି, 20,000 ଟଙ୍କା DP 20,000 ଟଙ୍କା ଦେବାକୁ ପଡ଼ିବ। ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଗୋଟେ ଚାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଲେ ଗୋଟେ ଡାଉଟ୍ ଥାଏ, ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ? ସେକେଣ୍ଡ ହ୍ୟାଣ୍ଡ ଉପରେ ତ ୱାରେଣ୍ଟି କିଛି ନାହିଁ, ଆପଣ ଯଦି ଚାହିଁବେ ବାହାରୁ ମେକାନିକ୍ ଆଣି ଦେଖେଇ ପାରିବେ, ସେଥିପାଇଁ ଯେତେଥର ଚଲେଇବା କଥା ଚଲାନ୍ତୁ, କିଛି ଅସୁବିଧା ନାହିଁ, ଆମର ଗାଡି ଭଲ ହିଁ ଅଛି ସବୁ, ଆପଣ ଆଇଲେ ନିଜେ ଦେଖିପାରିବେ, ଥରେ ଆସନ୍ତୁ, ନିଅନ୍ତୁ ନ ନିଅନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ ସୋରୁମକୁ। ଦର୍ଶକ ବନ୍ଧୁ, ଆପଣ ନବା ପର କଥା, ଆପଣ ଗାଡି ଦେଖନ୍ତୁ, ମନ ପସନ୍ଦ ହେଲେ ଆପଣ ଗାଡି ଆଗ ନେବେ, ପ୍ରଥମେ ଆଗ ଭିଜିଟ୍ କରନ୍ତୁ ରାଜଲକ୍ଷ୍ମୀ ମାର୍କେଟକୁ, ଆପଣ ଭଲ ଭଲ ଗାଡି ଏଠି ପାଇପାରିବେ, ହୁଣ୍ଡାର ହଉ, ଆବେଟର ହଉ, ଫ୍ୟାସିନ୍ ହଉ, ଭେସ୍ପାର ହଉ, ସବୁ ପ୍ରକାର ଗାଡି ଏଯାରେ ପାଇପାରିବେ। ଆପଣ ନିଜ ଏରିଆରୁ କୌଣସି ମିସ୍ତ୍ରୀ ଗୋଟେ ନେଇକି ଆସନ୍ତୁ, ଗାଡ଼ିକି ଭଲ ଭାବରେ ଇଞ୍ଜିନ୍ କି ଚେକ୍ କରନ୍ତୁ, 3-4 ଥର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲସେ ପୁରା ଚେକ୍ ଚେକ୍ କରିସାରିଲା ପରେ ରଶ୍ମୀ ଭାଇକି ଜଣାନ୍ତୁ, ଗାଡ଼ିଟି ମୋତେ ଚଏସ୍ ହେଲା, ଆପଣ କାଗଜ ପତ୍ର ରଶ୍ମୀ ଭାଇ କରିକି ଦେବେ। ଆଉ ଗୋଟିଏ କଥା ରଶ୍ମୀ ଭାଇ ଜାଣିବା, କାଗଜପତ୍ର ଖର୍ଚ୍ଚ କଷ୍ଟମର ଖର୍ଚ୍ଚ କରିବେ ନା ସେଟା ଆପଣ ପେ କରିବେ? କଷ୍ଟମର ଖର୍ଚ୍ଚ କରିବେ, ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଲାଗୁଛି 1,500, ଇନ୍ସୁରାନ୍ସ 1,000, 2,500 ଟଙ୍କା କାଗଜ। 2,500। କେତେ ଦିନ ଭିତରେ ସେଟା ଫାଇନାଲ ହେଇଯିବ? ମିନିମମ ୱାର୍କିଂ ଡେଜ୍ରେ 15 ଦିନ। 15 ଦିନରୁ 20 ଦିନ। 15 ଦିନ ଭିତରେ ଆପଣଙ୍କ ଗାଡି ନେଇଯିବେ, ଆପଣ କ'ଣ ତାଙ୍କୁ ଦେବେ, ରସିଦ ନା କ'ଣ ଦେବେ? ଆମେ ଦୋକାନରେ ଅଛି, ମନି ରିସିପ୍ଟ ଆପଣ କାଟିକି ଦେବି, ଦେବେ ସ୍ମାର୍ଟ କାର୍ଡ ଜେରକ୍ସଟା ବି ଦେବେ, ଜେରକ୍ସ ଫେରସ୍, ଆପଣ ପୁରୁଣା ଆର୍ସିର ବି ଆପଣ ଓନର ଯିଏ ଅଛି ତାଙ୍କର ତାଙ୍କର ପୁରୁଣା ଆର୍ସି ଜେରକ୍ସ କରିବେ ଆପଣଙ୍କୁ। ବହୁତ ବଢିଆ ସୁବିଧା ରହିଛି, ଆପଣ ଯେତେବେଳେ 15 ଦିନ କ'ଣ ଲାଗିବ ଗାଡି କାଗଜପତ୍ର ଭାଇ କଖେଇ କାଗଜପତ୍ର ଖର୍ଚ୍ଚଟି ଆପଣ କରିବେ, ସେ ପେଟି 1,000 ଟଙ୍କା ଇନ୍ସୁରାନ୍ସ ରହୁଛି, 1,500 ଟଙ୍କା ଗାଡି କାଗଜପତ୍ର ରହୁଛି, ଆପଣ ରଶ୍ମୀ ପାଇଁ ପେ କଲେ ପୁରା 15 ଦିନ ଭିତରେ ଆପଣଙ୍କୁ ସେ କରିକି କାଗଜ ଆପଣ ହାତରେ ଧରିବେ। ଯେତେବେଳେ ଗାଡି 15 ଦିନ ଭିତରେ ଆପଣ ଗାଡି ଚଲାଉଥିବେ, ପୁରୁଣା ଆର୍ସିର ଓନରସିପ୍ ସବୁ କିଛି ଆପଣଙ୍କୁ ଜେରକ୍ସ କରି ଆପଣ ହ୍ୟାଣ୍ଡଲ୍ କରି, ଏବେ ଯିବା ଆହୁରି କିଛି ଗାଡି ରହିଛି ବଢିଆ ବଢିଆ ଗାଡି ଆପଣଙ୍କୁ ଜଣେଇବା ଏଇ ଭିଡ଼ିଓ ମାଧ୍ୟମରେ। ରଶ୍ମୀ ଭାଇ, ଏଇଠି ହୁଣ୍ଡା ଆକ୍ଟିଭା କୋଉ ମଡେଲ ରହିଛି, କୋଉ ଇୟର ର? 2019ର, ଏହାର ପ୍ରାଇସ୍ ଆସିବ 55,000। 55,000। କେତେ କିଲୋମିଟର ଚାଲିଥିବ ସେଇ ଆପଣଙ୍କର? ସେଇ 37-38 ଭିତରେ ଚାଲିଥିବ। 37-38 ଡିଜିଟାଲ ବାଲା ଅଛି, ଓନର ସିରିଏଲ ନମ୍ବର 1 ବି ଅଛି। କେତେ ପ୍ରାଇସ୍ କହିଲେ? 55। 55 ରେ ବି ଡିସକାଉଣ୍ଟ, ବଢିଆ ଡିସକାଉଣ୍ଟ ହେବ, ଗାଡି କଣ୍ଡିସନ ଦେଖିକି କେଉଁଠି ସ୍କ୍ରାଚ ବି ଟିକେ ନାହିଁ, ଯେମିତି ବ୍ରାଣ୍ଡ ନ୍ୟୁ ଫିଲ୍ ହେବ, ଆପଣ ରାଜଲକ୍ଷ୍ମୀ ମାର୍କେଟ ଦେଲେ ଗାଡି ନେଇକି ଯିବେ। ଏଇଟା ୟେଲୋ କଲର, ଆଉ ଗୋଟେ ରହିଛି ହୁଣ୍ଡାର ଆକ୍ଟିଭା, କୋଉ ଇୟର ର ଭାଇ ପ୍ରାଇସ୍ କେତେ? 2019ର ଅଛି, ଏହାର ପ୍ରାଇସ୍ ଆସିବ 53। 53 ରେ ବି ଡିସକାଉଣ୍ଟ ହେଇପାରିବ? ଡିସକାଉଣ୍ଟ ବି ହେଇଯିବ। ଆଚ୍ଛା, ଚାଲିଥିବ କେତେ ଭାଇ ସେଇଟା? ଚାଲିଥିବ ଆପଣଙ୍କର ସେଇ ଚାଲିଛି ଆପଣଙ୍କର 25,000 ଚାଲିଛି। ମିଳିଯାଉଛି ଗାଡି, ବହୁତ ବଢିଆ ଗାଡି, ଆପଣ ଆସିକି ନିଜେ ଭିଜିଟ୍ କଲେ ଜାଣିପାରିବେ କେତେ ବଢିଆ ବଢିଆ ଗାଡି ରାଜଲକ୍ଷ୍ମୀ ମାର୍କେଟିଂରେ ରହିଛି। ତାପରେ ଜାଣିବା ଏଠି ଭାଇ ଆଉ ଗୋଟେ ରହିଛି ହୁଣ୍ଡାର ଆକ୍ଟିଭା ରହିଛି, କୋଉ ଇୟର ଭାଇ ପ୍ରାଇସ୍ କେତେ? 2018ର 4G ଅଛି, ଫାଷ୍ଟ ଓନର ବି ଅଛି, ୟାର ପ୍ରାଇସ୍ ଆସିବ 46,000। 46,000। 46,000 ଡିସକାଉଣ୍ଟ ବି ହେଇପାରିବ? ଡିସକାଉଣ୍ଟ ବି ହେଇଯିବ। ଇଞ୍ଜିନ ଉପରେ ଜଣା କେମିତି କଣ୍ଡିସନ? ପୁରା ବଢିଆ କଣ୍ଡିସନ ଅଛି, ବହୁତ ବଢିଆ କଣ୍ଡିସନ ଅଛି, ନେବେ ତ ଚଲେଇବେ ଡାଇରେକ୍ଟ। ତା ସେପୁର କାନ୍ଥ ପୁର ଯୋଉଟା ଧୁଆ ହେଇଛି,
ବ୍ଲାକ୍ ନୁହଁ, ସିଲଭର କଲର ଅଛି। ଆକ୍ଟିଭା ଥ୍ରୀ ଜି ଅଛି, 2016 ରୁ 37 ଆସିବ। 37 ରେ ଡିସକାଉଣ୍ଟ ବି ହେଇପାରିବ। ଇଞ୍ଜିନ କଣ୍ଡିସନ କେମିତି? ପୁରା ପୁରା ବଢିଆ କଣ୍ଡିସନ। ଫାଷ୍ଟ ଓନର, ଫାଷ୍ଟ ଓନର ଚାଲିଥିବ? କେତେ ଚାଲିଥିବ? ସେଇ ଆପଣଙ୍କର ସେଇ 2300 ଭିତରେ ଚାଲିଥିବ। ବହୁତ ବଢିଆ, ବହୁତ କମ ଚାଲିଛି ଆଉ କଣ୍ଡିସନ ବହୁତ ବଢିଆ। ପ୍ରାୟ ସବୁ ଗାଡ଼ି ରସିବା ଭିତରେ କଣ୍ଡିସନ ବହୁତ ବଢିଆ ଅଛି, ଇଞ୍ଜିନ କଣ୍ଡିସନ। আচ্ছা, এইটা আউ গোটে আকটিভা 6G অছি। এইটা আকটিভা 6G বিষয়ে ভাইটা জানিবা, কোন ইয়ারর প্রাইস কত কোন রইছে? আচ্ছা, 2021 লাস্ট 22 র মাত্র বর্ষ বড় গাড়ি আপনকর। আচ্ছা, ইয়ারর প্রাইস আসিব 65000, 65000 টাকা। মানে রানিং বি আপনকর 18300 পাকা পাকি চলছে। আচ্ছা, নুয়া কিনলে কত আসছে? নুয়া তো লক্ষে পরে, লক্ষে পরে। তো কমসে কম আমো বর্ষ ভিতরে কত হয়ে গেল? 60 ভাগে মতলব আজ কম হয়ে গেল। আগে আগে মানে যদি আমি ফাইনান্স অলরেডি আপনা অ্যাসোসিয়েট বাসে লাগি যে গার্ড পার লাগি যে কে নেবে চলেবে। মানে 50 60 ভাগে বর্ষ ভিতরে কম প্রাইস মিললে 18000 চলছে। আগে ফার্স্ট ওনারে আছে 18000 চলছে। 6G স্কুটি ওটা আপন মার্কেট টু গোটে 1 ইয়ার পুরুনারে আপন পাই পারছন্তি 60000 পাখা পাখি ডিসকাউন্ট আপন পাই পারছন্তি গাড়ি। তা সহিত যেতি প্রাইস রসে গেলে কিছু হইলে ডিসকাউন্ট হই পারিবো? 65 কইলে তো? আগে আচ্ছা 65 কইলে তাদের আপন ডিসকাউন্ট কিছু হই পারিবো। আজিবা আর কিছু টিকে বাকি রইছি কথা হই যে রসময় সহিত রসে বেখেল জানিবে আমার রিফাইন্যান্স হচ্ছে আমার এই কটক পে হচ্ছে না অল ওড়িশা পে হই পারিবো? নাই, অল ওড়িশা রহুছে কিন্তু কিছুটা ডিস্ট্রিক্ট হউনি, যেমন আপনার কোরাপুট, ফরাবডলা, রায়রঙ্গ, ফাইরঙ্গ সেগুলো সব হউনি। বাহার পাখাপাখি এরিয়া হয়ে যাচ্ছে। আচ্ছা, ভুবনেশ্বর, পুরী, জগৎসিংহপুর, ঢেঙ্কানাল, ঢেঙ্কানাল সব হয়ে যাচ্ছে আপনার। আগে আচ্ছা, গোটা গাড়ি তার কষ্টমর চয়েস হলানি, আপনার কন্ট্যাক্ট কলে কে এই মডেল গাড়ি খোঁজিলে, আপনার সে কন্ট্রাক্ট তাঁর রিকোয়ারমেন্ট ফুলফিল করে পারবে? না, আমি তো চেষ্টা করব করিয়া পিন। আমি তো প্রায় আপনার গাড়ি রহুছি আম পাখে, আপনার আসলে বেড়ে মতো কল করি আসবি, মু আপনার কল রেসপন্ড করি, কহবি যদি আপনার ফটো ফটো বি পঠাই দেবি, কিছু অসুবিধা নেই, কিন্তু টাইম 10টা রু 5টা ভিতরে কল করিবে। আচ্ছা, গোটে সমস্যা আনতে নিউ ইয়ার অফর, আপনার কিছু অফর সেমতি কিছু আছে? অফর তো আমার সেমতি কিছু নাই, দেখবা আসলে আগু জনে। গাড়ির সেমতি কিছু ইঞ্জিন অয়েল এ বগরা কিছু চেঞ্জ চেঞ্জ করে দৌছন? ইঞ্জিন অয়েল নাই, আমার সব আপডেট হইকি রহুছে। আপন নেবে নেই চলেবে? সারি নেবে চলেবে, চেক চেক করি নেই চলেবে। আর দর্শক বন্ধু, আপন রাজলক্ষ্মী মার্কেট কু কটক মহম্মদা বাজারে রহিছে শোরুম টি। শোরুম নাম টি হচ্ছে রাজলক্ষ্মী মার্কেটিং। আপন স্ক্রিন উপর নম্বর দেওয়া হচ্ছে, কন্টাক্ট করন্তু, রসি ভাই কল উঠেবে, আপন পুরা ইনফরমেশন জনেবে গাড়ি বিষয়ে, যো গাড়ি আপনকর চয়েস হবো সে গাড়ি আপনকু সি দেবে। আপন টেস্ট ড্রাইভ নেবে, ইঞ্জিন চেক করিবে, সব কলা পরে আপন গাড়ি কি চয়েস হলা পরে অসীম ভাইকে জনাইবে। যদি আপন রিফাইন্যান্স চাইছেন, সে রিফাইন্যান্স সুবিধা বি আছে। মিনিমাম ডিপি রয়েছে 20000, মিনিমাম ডিপি রয়েছে। আপন 20000 ডিপি দিলে গোটে আরামসে স্কুটি নিয়ে ঘরক যাইপে। 2023 যার আশাটি পূরণ হয়ে পারে, 2024 নিহতি রাজলক্ষ্মী মার্কেটিং তাঁর আশাটি পূরণ করবে, গোটে দুই চাকা গাড়ি আরামসে নিয়ে যাইপারে, খুব সারা এনজয় করে। আশা করছি ভিডিওটা আজ আপনার যদি ভালো লাগতো, ভিডিও গোটে লাইক, কমেন্ট, সেয়ার, সবসক্রাইব করতে, উপরে অল নোটিফিকেশন বেল আইকন আজ অন করে দিন। এইভাবে ভাবে ইউজ বাইক, ইউজ কার, ইউজ স্কুটি উপরে আপনার সর্বপ্রথম নোটিফিকেশন যাব। আজ আমাকে বিদায় দিয়ে, ফুনি দেখা হবো আগামী এক নয় ভিডিওরে। আজ পাই রইলু, নমস্কার, জয় জগন্নাথ।